ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ, ମୋକ୍ଷ ସନ୍ନ୍ୟାସ ଯୋଗ। ଶରତ ମିଶ୍ରଙ୍କର ଜାଣିବାର ବହୁତ ଇଚ୍ଛା, ପ୍ରବଳ ଇଚ୍ଛା। ତେବେ ସେ ବିଷୟରେ କହିବାକୁ ମୁଁ ଯିବି। ପ୍ରଥମେ ଆଗ ଦେଖିବା କଥା, ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ 6 6 6, 6 6 6, 18ଟା ଯେଉଁ ଚାପ୍ଟର ହେଇଛି, ସେଥିରେ ପ୍ରଥମ ଯେଉଁ ଛଅଟା ଚାପ୍ଟର ହେଲା, ସେଇଟା କର୍ମଯୋଗ ବିଷୟରେ କହିଲା ଇନ୍ ଆକ୍ସନ୍। ତାପରେ ଯେଉଁଟା ହେଲା, ସେଇଟା devotion, action, devotion and next ହେଲା ନଲେଜ୍। ନଲେଜରେ ଆମର ଯେଉଁଟା ରହିଲା ଜ୍ଞାନ, ସେଥିରେ ମୁଖ୍ୟଟା ହେଲା ଗୋଟେ ପରମ ଜ୍ଞାନ। ମାନେ ଯେମିତି ଆମେ ମୁକ୍ତି, ମୋକ୍ଷ ବୋଲି ମୁକ୍ତି। ମୁକ୍ତି ଅର୍ଥ ହେଲା କ'ଣ? ଯଥା ଆମର ତିନି ପ୍ରକାର ମୁକ୍ତି ଅଛି। ଗୋଟେ ହେଲା ଜୀବନ ମୁକ୍ତ, ଆଉ ଗୋଟେ ହେଲା ବିଦେହ ମୁକ୍ତ, ଆଉ ଗୋଟେ ହେଲା ମୁକ୍ତାବସ୍ଥା। ଜୀବନ ମୁକ୍ତ ମାନେ କ'ଣ? ଜୀବନ ମୁକ୍ତ ମାନେ ଆମେ ଯେତେବେଳେ ସଂସାରରେ ଜନ୍ମଗ୍ରହଣ କଲେ, ସେତେବେଳେ ଠାରୁ ଆମେ ପୁରା ବନ୍ଧନରେ ପଡ଼ିଲେ। ସେକ୍ସପିୟର କହିନାହାନ୍ତି? ତେଣୁ ଆମେ ଯେତେବେଳେ କ'ଣ ବନ୍ଧନ? ପାଣି, ପବନ, ଖାଦ୍ୟ, ଭୂମି, ଏଇ ଯେତେ ଚାରିଟାକ ଯେଉଁ ମୌଳିକ ପଦାର୍ଥ ଅଛି, ଆକାଶଟାକୁ ଛାଡ଼, ଏଇ ଚାରିଟା ଯେଉଁ ମୌଳିକ ପଦାର୍ଥ ଅଛି, ଏ ଚାରିଟା ଯଦି ମୌଳିକ ପଦାର୍ଥ ନାହିଁ, ତାହେଲେ ଆମେ ଡେଫିନେଟଲି, ଆକାଶ ବି ଦରକାର, ether is also needed। ତେଣୁ ଏଇ ପାଞ୍ଚଟା ଯେଉଁ ମୌଳିକ ତତ୍ତ୍ୱ ଅଛି, ଏମାନେ ଯଦି ନାହାନ୍ତି, ତାହେଲେ ଆମେ ବଞ୍ଚିପାରିବାନି। ତେଣୁ ଏ ସମସ୍ତଙ୍କ ପାଇଁ ଆମେ ଭୂମି ନାହିଁ, ଆମେ ଚାଲିପାରିବା? କେଉଁଠି ଚାଲିବା ଆମେ? ଖାଇବା ନାହିଁ, ପାଣି ନାହିଁ, ପିଇବା ନାହିଁ, କେଉଁଠି କ'ଣ କରିବା? ତେଣୁ ଏଇଥିପାଇଁ ଏଗୁଡ଼ା ସବୁ ବନ୍ଧନ। ତେଣୁ ଯେଉଁ ଯୋଗୀମାନେ ବା ସନ୍ନ୍ୟାସୀମାନେ ଏଇ ବନ୍ଧନରୁ ମୁକ୍ତ ହେବା ପାଇଁ ସାଧନା କରିଛନ୍ତି, ଏଇ ଚାରି ପାଞ୍ଚଟା ମୌଳିକ ବନ୍ଧନରୁ ମୁକ୍ତ ହେବା ପାଇଁ ଚାହିଁଛନ୍ତି, ସେମାନେ ପ୍ରକୃତରେ ବନ୍ଧନ ମୁକ୍ତ ହେଇଛନ୍ତି। ସେଟାକୁ ଜୀବନ ମୁକ୍ତ କୁହାଯାଏ। ଏଇଠି ଥାଇକିରି ମଧ୍ୟ ଧର ମହାବତାର ବାବାଜୀ ସବୁବେଳେ ରହିଲେ ତାଙ୍କର ହିମାଳୟରେ। ସେଠି ବରଫ ଅଛି, ଇଏ ଅଛି, ସିଏ ଅଛି, ହଜାର ପ୍ରକାର ଅଛି, କିନ୍ତୁ ସେ ମୁକ୍ତ ଅବସ୍ଥାରେ ରହିଲେ। ସେ ଚାହିଁଲେ, ଯେତେବେଳେ ଚାହିଁଲେ, ଯେଉଁଠିକି ଚାହିଁଲେ, ସେତେବେଳେ ସେ ଚାଲି ଉଡ଼ିକି ଚାଲିଯିବେ। ଏଇ ଯେଉଁ ସେ ଯାଇପାରୁଛନ୍ତି, ତାଙ୍କୁ କିଛି ଦରକାର ନାହିଁ, ବିମାନ ଦରକାର ନାହିଁ, ସେ ଯାଇପାରୁଛନ୍ତି। ଖାଇବା, ଆଜି ଖାଇବା ଅଛି ତ ଠିକ୍ ଅଛି, ଖାଇବା ନାହିଁ ତ ନାହିଁ। ଖାଇବା ଥିଲେ ମଧ୍ୟ ସେ ନିଜେ ଭିଆଇ ପାରିବେ ଖାଇବା। ଏହା ଜୀବନ ମୁକ୍ତ। ଅନେକ ତାଙ୍କର ଜଣେ ଭଉଣୀ ଅଛନ୍ତି, ଯିଏକି ଦଶାଶ୍ୱମେଧ ଘାଟ ଭିତରେ, ଆମର ଲେଖିଛନ୍ତି ଯୋଗାନନ୍ଦ ପରମହଂସ, ଦଶାଶ୍ୱମେଧ ଘାଟ ଭିତରେ ସିଏ ତପସ୍ୟା କରୁଛନ୍ତି। ସ୍ୱାମୀ ତ୍ରୈଲିଙ୍ଗେଶ୍ୱର ଯେତେବେଳେ ସମୁଦ୍ର ଭିତରେ ସେ ରହିଥିଲେ, ପ୍ରାୟ 6 ମାସ 7 ମାସ ଖଣ୍ଡେ ସମୁଦ୍ର ଭିତରେ ରହନ୍ତି, ଶୁଅନ୍ତି, ତାପରେ ପୁଣି ସମୁଦ୍ର ଭିତରୁ ପୁଣି ପୁଣି ଉଠିକି ଆସନ୍ତି। ଜୀବନ ମୁକ୍ତ ଅବସ୍ଥା ଗୁଡ଼ାକ ହେଉଛି ବହୁତ ଇଣ୍ଟରେଷ୍ଟିଂ ଅବସ୍ଥା। ଯେଉଁମାନେ ବିଦେହ ମୁକ୍ତ ଅବସ୍ଥାରେ ରହିବେ, ସେମାନେ କ'ଣ କରିବେ ନା, ତାଙ୍କର ଏଇ ଯେଉଁ ଶରୀରର କ୍ଲିଷ୍ଟଟା ସେମାନେ ନେବାକୁ ଚାହାନ୍ତିନି। ସେମାନେ ଯଦି ଶରୀରଟାକୁ ଛାଡ଼ିଦେଇକି ଆଗ ପଳେଇବା, ତାଙ୍କର ଶ୍ୱାସ ପ୍ରଶ୍ୱାସ ଜରିଆରେ, ଉର୍ଦ୍ଧ୍ୱ ବାୟୁ ଜରିଆରେ, ଯେଉଁଟା ମୁଁ ତୁମକୁ ତାଲବ୍ୟ ଶିଖେଇଥିଲି, ସେ ଉର୍ଦ୍ଧ୍ୱ ବାୟୁ ଜରିଆରେ, ମାନେ ତାକୁ ଉଦାନ ବାୟୁ କୁହାଯାଏ, ଉଦାନ ବାୟୁ ଜରିଆରେ ସେମାନେ ତାଙ୍କର ପ୍ରାଣଟାକୁ ନେଇକରି ଉପରକୁ ଚାଲିଯିବେ। ସେଥିରେ ପ୍ରାଣଟା ଯେତେବେଳେ ଚାଲିଗଲେ, ଏଥିରେ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏଇ ଚାରିଟା ଯାକ ତନ୍ମାତ୍ରା ରହିଲା। ଚାରିଟାକ ତନ୍ମାତ୍ରା ରହିଲେ ସିଏ କ'ଣ କରିବେ? ତାରି ଭିତରେ ଉପରକୁ ଚାଲିଗଲେ। ଚାଲିକି ସିଏ କ'ଣ କରିବେ? ସିଏ ଗୋଟେ ପର୍ଟିକୁଲାର ଲେୟାରରେ, ଆମର ଯେମିତି ଅଛି ଭୂ, ଭୁବ, ସ୍ୱଃ, ମହ, ଜନଃ, ତପଃ, ସତ୍ୟମ, ଇଏ ହେଲା ସାତଟା ଲୋକ। ଭୂ, ଭୁବ, ସ୍ୱ ତ ଆମର ଏଠି ଆମେ କହିଲେ, ମାନେ ଯଥା ମୂଳାଧାର, ଭୁବତା ଆମର ହେଲା, ଏଇଟା ହେଲା ଭୂ, ଭୁବ, ମାନେ ଭୂଟା ହେଲା ମୂଳାଧାର ହେଇଗଲା, ଭୁବଟା ହେଲା ନାଭି, ଇଏଟା ହେଲା ସ୍ୱଃ ଆକାଶ। ଭୂ, ଭୁବ, ସ୍ୱଃ, ସ୍ୱ ହେଇଗଲା ପରେ ମହ, ଜନ, ତପ, ସତ୍ୟମ। ମହ ମାନେ ଆଉ ଟିକେ ଉପରକୁ ଚାଲିଲା। ଜନ, ତପ, ସତ୍ୟମ ମାନେ ଯେତେବେଳେ ତପଲୋକକୁ ଜଣେ ଚାଲିଯିବ, ସେତେବେଳେ ସବୁ ତପସ୍ୱୀ ମାନେ ୟୁଜୁଆଲି ତପଲୋକରେ ରହନ୍ତି। ସେଇଟା ମାନେ ହାୟର ଲେଭେଲ୍ ଅଫ୍ ଲିଭିଂ। ତାଠାରୁ ହାଏଷ୍ଟ ଲେଭେଲ୍ ଅଫ୍ ଲିଭିଂ ହେଇଯାଏ ମୁକ୍ତି, ଯେଉଁଟା ମାନଙ୍କର ହେଇଯାଏ। ସେମାନେ ଯେତେବେଳେ ମୁକ୍ତି ପାଇଯାଆନ୍ତି, ସେମାନେ ସେଇ ଭଗବାନଙ୍କ ପାଖରେ ରହିଯାଆନ୍ତି। ସେଇଟା ହେଉଛି ସତ୍ୟଲୋକ। ତେଣୁ ଏଇ ଯେଉଁ ଲେଭେଲ୍, ଏଇ ଯେଉଁ ସ୍ତରରେ ରହିବା, କେଉଁ ଲେଭେଲରେ ତୁମେ ରହିବ, ଆଞ୍ଜେଲ ମାନେ କେଉଁ ଲେଭେଲରେ ରହୁଛନ୍ତି, ସେଇ ଲେଭେଲରେ ତୁମେ ଯଦି ରହିପାରିବ, ତାହେଲେ ତୁମେ ବିଦେହ ମୁକ୍ତରେ ରହିଲ। ଜଣେ ଶିରିଡ଼ି ସାଇବାବା ହେଲେ, ଆମର ସ୍ୱାମୀ ରାମକୃଷ୍ଣ ପରମହଂସ ହେଲେ, ଏମାନେ ସବୁ କ'ଣ, ରାମକୃଷ୍ଣ ପରମହଂସ ସେ କହିଲେ ଯେ ଭାଇ ଦେଖ, ମୁଁ 400 ବର୍ଷ ପର୍ଯ୍ୟନ୍ତ ବିଦେହ ମୁକ୍ତ ଅବସ୍ଥାରେ ରହିବି। ତୁମେମାନେ ସବୁ ଯେଉଁମାନେ ମୋତେ ବାଞ୍ଛା କରିବ, ମୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହିଁବ ବା ମୋ ଠାରୁ କିଛି ଉପକାର ପାଇବାକୁ ଚାହିଁବ, ତାହେଲେ ମୋତେ ତୁମେ ମନେ ପକେଇଲେ ମୁଁ ତୁମର କଥା ବୁଝିବି। ରାଘବେନ୍ଦ୍ର ସ୍ୱାମୀ ଏକ୍ଜାକ୍ଟଲି ସେ ରାଘବେନ୍ଦ୍ର ସ୍ୱାମୀ, ସେ କ'ଣ ବିଦେହମୁକ୍ତ ଅବସ୍ଥା ରହିବା ପାଇଁ ସିଏ ଆଗ ପ୍ରଥମେ ଆଗ ଜୀବନ୍ତ ସମାଧି ନେଇଗଲେ। ଜୀବନ୍ତ ସମାଧି ନେଇକରି ସେ କହିଲେ ଯେ ମୋତେ ତୁମେ ବିଦେହମୁକ୍ତ ଅବସ୍ଥାରେ ମୁଁ ରହିବି କେମିତି? ତେଣୁ ସେ କହିଲେ, ମୁଁ ସବୁବେଳେ ବିଦେହ ମୁକ୍ତ ଅବସ୍ଥାରେ। ଶିରିଡ଼ି ସାଇବାବା କହିଲେ, ମୁଁ ସବୁବେଳେ ବିଦେହମୁକ୍ତ ଅବସ୍ଥାରେ ରହିବି। ତେଣୁ ମୋତେ ତୁମେ କ'ଣ କରିବ ନା, ଯେତେବେଳେ ତୁମେ ମୋତେ କନେକ୍ଟ କରିପାରିବ, ମନ ଦେଇକରି ଯୋଗ ବଳରେ ତୁମେ ଯଦି ତୁମର ଚିତ୍ତ ଯଦି ମୋ ଚିତ୍ତ ସାଙ୍ଗରେ ସାମଞ୍ଜସ୍ୟ କରି ଦେଇପାରିବ ବା ସଂଯୋଗ କରିଦେଇପାରିବ, ତାହେଲେ ମୁଁ ତୁମ କଥା ବୁଝିବି। ପ୍ରଥମେ ତ ଆମେ ତାଙ୍କୁ ସଂଯୋଗ କଲେ ଯାଇକି ତାପରେ ସେ ଜାଣିବେ ନା। ତ କୋଟି କୋଟି ଲୋକ ଅଛନ୍ତି, କୋଟି କୋଟି ପ୍ରକାର ଇଏ ଅଛନ୍ତି ସମସ୍ତେ। ଗୋଟେ କୁକୁର ବି ତାଙ୍କୁ ଡାକୁଛି, ଗୋଟେ ବିଲୁଆ ବି ତାଙ୍କୁ ଡାକୁଛି, ଗୋଟେ ମଣିଷ ବି ତାଙ୍କୁ ଡାକୁଛି, ବୃକ୍ଷ, ସମସ୍ତେ ତାଙ୍କୁ ଡାକୁଛନ୍ତି। ତେଣୁ ତାଙ୍କ ଭିତରେ ଯାହା ସାଙ୍ଗରେ ଯାହାର କନେକ୍ଟ ରହିଲା, ସେ ତା'ର ଉନ୍ନତି କଲେ। ଭଗବାନ ଏକ୍ଜାକ୍ଟଲି ସେଇଆ। ଭଗବାନଙ୍କୁ ଯିଏ କନେକ୍ଟ କରିବାକୁ ଚାହିଁବନି, ଭଗବାନ କ'ଣ ମାନେ ଜାଣିବେ କେମିତି? ତେଣୁ କନେକ୍ଟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଈଶ୍ୱର ତ ସମସ୍ତଙ୍କୁ ଦୟା କରୁଛନ୍ତି, କିନ୍ତୁ ସ୍ପେଶାଲ ଦୟା ପାଇବା ପାଇଁ ତାହେଲେ ଜଗନ୍ନାଥଙ୍କ ମନ୍ଦିର ପାଖରେ ସମସ୍ତେ ତ ଫୁଲମାଳ ଦେଉଛନ୍ତି। ସବୁ ପୂଜକମାନେ, ଯେଉଁ ପୂଜକମାନେ ବେଟର୍ ଦେଉଛନ୍ତି, ସେମାନେ ବେଟର୍ ଉନ୍ନତିରେ ଅଛନ୍ତି। ତେଣୁ କଥା ହେଉଛି ସେଇଭଳିଆ କଥାଟାକୁ you have to always understand, God is also like that. ତେବେ ଏଇ ଯେଉଁ ମୋକ୍ଷ ସନ୍ନ୍ୟାସ ଯୋଗଟାକୁ ଯେତେବେଳେ ପଢ଼ିବ, ମୋକ୍ଷ ସନ୍ନ୍ୟାସ ମାନେ ସ୍ୱାମୀ ବିବେକାନନ୍ଦ କାହିଁ କହିଲେ ଯେ ନାଇଁ, ତୁମେ ଶ୍ରୀମଦ ଭଗବତ ଗୀତାଟାକୁ ପଢ଼ିବନି, ଯଦି ପଢ଼ିବ ତୁମେ ବୁଝିପାରିବନି? କାହିଁକିନା ସେଥିରେ ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଇଛି, ତାର ଅର୍ଥ, ତା ତତ୍ତ୍ୱ ବୁଝିବା ବହୁତ କଷ୍ଟ। ଅର୍ଥ ବୁଝିବାଟା ଗୋଟେ, ଆଉ ତତ୍ତ୍ୱ ଅର୍ଥ କରିବାଟା ଆଉ ଗୋଟେ, ଦୁଇଟା ଅଲଗା ଅଲଗା। ବେଦାନ୍ତାର୍ଥ ବିଚାର୍ଯ୍ୟେଣ ଜାୟତେ ଜ୍ଞାନମ ଉତ୍ତମ। ଯେଉଁମାନେ ବେଦାନ୍ତର ଅର୍ଥ ବିଚାର କରିକିରି ପଢ଼ିପାରିବେ, ତାଙ୍କୁ ଉତ୍ତମ ଜ୍ଞାନ ହୁଏ। ବେଦାନ୍ତାର୍ଥ ବିଚାର୍ଯ୍ୟେଣ ଜାୟତେ ଜ୍ଞାନ ଶବ୍ଦ ଜାଲଂ ମହାରଣ୍ୟ ଚିତ୍ତ ଭ୍ରମଣ କାରଣ। ମାନେ ସିଏ କହିছে କ'ଣ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଜଙ୍ଗଲ ଭଳିଆ ହେଇକି ଅଛି, ଏ ଚିତ୍ତକୁ ଭ୍ରମି ଦେଉଛି। ତେଣୁ ୟାର ତତ୍ତ୍ୱ ବୁଝିବାକୁ ହେଲେ ଜଣେ ତତ୍ତ୍ୱଜ୍ଞାନୀ ପାଖକୁ ଯିବାକୁ ପଡ଼େ। ତେଣୁ ପ୍ରତିଟି ଶବ୍ଦର ଅର୍ଥଟାକୁ ସେ ବେଦାନ୍ତରେ ହିଁ ବୁଝେଇ ଦିଏ। ମାନେ ଆକ୍ଚୁଆଲି ରୁଟ୍ଟା ଯେଉଁ ଆଧ୍ୟାତ୍ମିକବାଦର ଯେଉଁ ରୁଟ୍ଟା, ଯେଉଁଟା ଆମର ସନାତନ ଧର୍ମରେ ଅଛି, ସନାତନ ଧର୍ମର ଏଣ୍ଟାୟାର ରୁଟ୍ଟା ହେଉଛି ବେଦାନ୍ତରେ ଅଛି ନିବେଶିତ, ଟୋଟାଲି ନିବେଶିତ ବେଦାନ୍ତରେ, ବ୍ରହ୍ମସୂତ୍ରରେ। ତେଣୁ ବ୍ରହ୍ମସୂତ୍ର ଆଉ ବେଦାନ୍ତକୁ ଆମେ ପଢ଼ି ସାରିଲା ପରେ ଶ୍ରୀମଦ ଭଗବତ ଗୀତାଟାକୁ ଆମେ କରିବା। ଏମିତି କିଛି ଶ୍ରୀମଦ ଭଗବତ ଗୀତାଟା ଯେ ତାପରେ ଆଉ କ୍ଲିଷ୍ଟ ହେବ, ସେଇଟା ବିଶେଷ ତ ହେବନି। ଯଥା ଧର ଆମେ ଏଇଟାକୁ ଗୋଟେ ପଢ଼ିବା। ଏଇଟା ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମ୍ ଇଚ୍ଛାମି ବେଦିତୁମ୍। ସନ୍ନ୍ୟାସୀ ମାନଙ୍କର, ସନ୍ନ୍ୟାସସ୍ୟ, ସନ୍ନ୍ୟାସୀ ମାନଙ୍କର ନୁହେଁ, ମାନେ ସନ୍ନ୍ୟାସର। ସନ୍ନ୍ୟାସ ବୋଲି ଗୋଟେ ହେଲା କ'ଣ, ଆମର ଯୋଗ ଯେମିତି, ଯୋଗୀ ଯେମିତି ଗୋଟେ, ସେମିତି ସନ୍ନ୍ୟାସ। ସନ୍ନ୍ୟାସ ଯେଉଁମାନେ ଗ୍ରହଣ କରନ୍ତି, ସନ୍ନ୍ୟାସ ଧର୍ମକୁ ଯେଉଁମାନେ ଗ୍ରହଣ କରିବେ, ସନ୍ନ୍ୟାସସ୍ୟ, ସନ୍ନ୍ୟାସ ହବାର ତତ୍ତ୍ୱମ୍ ଇଚ୍ଛାମି ହେ ମହାବାହୁ। ମହାବାହୁ ମାନେ କ'ଣ? ଆଜାନୁଲମ୍ବିତ ବାହୁ, ଜଗନ୍ନାଥଙ୍କର ମହାବାହୁ ସେ। କାହିଁକି ନା ତାଙ୍କର ବାହୁଟା କେତେ ଲମ୍ବିଛି ତମେ କେହି ଜାଣିନ, ତେଣୁ ତାକୁ ଖଣ୍ଡି କରିଦିଆହେଇଛି। ତେଣୁ ମହାବାହୁ ମାନେ all potent, all potent, all powerful ଯିଏ, ସିଏ ହେଉଛନ୍ତି ମହାବାହୁ। ସେ ସେ କଥା କହିଲେ, ସନ୍ନ୍ୟାସସ୍ୟ ମହାବାହୋ, ହେ ମହାବାହୁ। ମାନେ ଅର୍ଜୁନ ପଚାରୁଛନ୍ତି କାହାକୁ? କୃଷ୍ଣକୁ, ଯେ ସନ୍ନ୍ୟାସର ତତ୍ତ୍ୱମ୍ ଇଚ୍ଛାମି ବେଦିତୁମ୍, ତାର ତତ୍ତ୍ୱ ଜାଣିବା ପାଇଁ ମୁଁ ମାନେ ଇଚ୍ଛା କରୁଛି। ବେଦିତୁମ୍ ମାନେ ଜାଣିବା ପାଇଁ, ବେଦ ମାନେ ଜ୍ଞାନ, ବେଦିତୁମ୍ ମାନେ ଜାଣିବା ପାଇଁ। ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମ୍ ଇଚ୍ଛାମି ବେଦିତୁମ୍ ତ୍ୟାଗସ୍ୟ। ଖାଲି ସନ୍ନ୍ୟାସସ୍ୟ ସେ କହିଲେନି, ସନ୍ନ୍ୟାସ ତା ସାଙ୍ଗେ ସାଙ୍ଗେ ସେ ତ୍ୟାଗ ବି ଜାଣିବାକୁ ଚାହୁଁଛନ୍ତି। ତ୍ୟାଗର ବି ମଧ୍ୟ ସେ ତତ୍ତ୍ୱକୁ ଜାଣିବାକୁ ଚାହୁଁଛନ୍ତି। ସନ୍ନ୍ୟାସସ୍ୟ ତଥା ତ୍ୟାଗସ୍ୟ ଚ ମଧ୍ୟ ତଥା ହୃଷିକେଶ ପୃଥକ୍ କେଶୀ ନିଷୂଦନ। ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁଂ ତ୍ୟାଗସ୍ୟ ଚ ହୃଷିକେଶ ପୃଥକ୍ କେଶୀ ନିଷୂଦନ। କେଶୀ ନିଷୂଦନ ଗୋଟେ ଦେଲେ ହୃଷିକେଶ ବୋଲି କହିଲେ। ହୃଷିକେଶ ଆଉ କେଶୀ ନିଷୂଦନ ଏଇଟା ସେ କାହିଁ କହିଲେ? ତ ହୃଷିକେଶର ଅର୍ଥ କ'ଣ ଆଉ କେଶୀ ନିଷୂଦନର ଅର୍ଥ କ'ଣ? ଋଷିକେଶ ମାନେ କ'ଣ? ମାନେ ଆମର ଯେତେ ଇନ୍ଦ୍ରିୟ ଅଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ବାକ୍ ପାଣି ପାଦୁ ଉପସ୍ଥ ପାୟୁ, ଏ ଯେଉଁ ଆମର ପାଞ୍ଚ ପାଞ୍ଚ ରହିଲେ, ୟାକୁ ଯେଉଁ ପ୍ରଶମିତ କରିକିରି ୟାର ଯିଏ ସମ୍ରାଟ ହେଇଛନ୍ତି ତାଙ୍କୁ ହିଁ କୁହାଯାଆନ୍ତି ଋଷିକେଶ। ତେଣୁ ତୁମେ ଋଷିକେଶ କହିବାର ମେନ୍ କାରଣ ହେଉଛି ଯେ ମୋକ୍ଷ ସନ୍ନ୍ୟାସ ଯୋଗ ପଢ଼ିବା ପୂର୍ବରୁ ସେ ଇନଡାଇରେକ୍ଟଲି ବୁଝେଇଦେଲେ ଯେ ଭାଇ ତୁମେ ଆଗ ଇନ୍ଦ୍ରିୟ ନିଗ୍ରହ କରିଛ ନା ନାହିଁ। ଯଦି ଇନ୍ଦ୍ରିୟ ନିଗ୍ରହ କରିନାହ ତାହେଲେ ଏ ମୋକ୍ଷ ସନ୍ନ୍ୟାସ ଯୋଗ ପଢ଼ିବା ଉଚିତ ହିଁ ନୁହେଁ, କାରଣ ତୁମେ ତ ଇନ୍ଦ୍ରିୟ ନିଗ୍ରହ କରିନା, ତୁମର ତ ଏକ୍ସପିରିଏନ୍ସ ନାହିଁ, ଆଉ ତୁମେ ମୋକ୍ଷ ସନ୍ନ୍ୟାସ ଯୋଗଟା କେମିତି ପଢ଼ିବ ଯେ ମୁଁ କିଛି ବୁଝିପାରୁନି ନା ନାହିଁ। ସେଥିପାଇଁ ଅର୍ଜୁନ କହିଲେ ହେ ଋଷିକେଶ ପୃଥକ୍ କେଶୀ ନିଷୂଦନ, ପୃଥକ ଭାବରେ ମୋତେ କହିବେ, ମାନେ ମୋତେ ସନ୍ନ୍ୟାସ କଥା କହିବେ ପ୍ଲସ୍ ଯୋଗୀଙ୍କର କଥା କହିବେ, ଦୁଇ ସନ୍ନ୍ୟାସ କଥା କହିବେ ପ୍ଲସ୍ ତ୍ୟାଗ କଥା କହିବେ, ଦୁଇଟା ପୃଥକ ଭାବରେ ମୋତେ କହିବେ, ତାର ତତ୍ତ୍ୱ ମୋତେ କହିବେ, ସେଇଟା ମୁଁ ଜାଣିବାକୁ ଚାହୁଁଛି। ହେଲେ ଆମେ ସବୁ ଯେତେ ପ୍ରକାର ଉପନିଷଦ ପଢ଼ିଛେ, ପ୍ରତି ଉପନିଷଦରେ ସନ୍ନ୍ୟାସୀ କ'ଣ, ଯୋଗୀ କ'ଣ, ଏଇଟା ସବୁ କ୍ଲିଅରଲି ଲେଖା ହେଇଛି। ଯେମିତି ଆମର ଦୁଇ ପ୍ରକାର ସନ୍ନ୍ୟାସୀ ଅଛନ୍ତି ବ୍ରଡ଼ଲି, ସେଇ ଗୋଟେ ସନ୍ନ୍ୟାସ କ'ଣ, ସନ୍ନ୍ୟାସ ତାର ପ୍ରୋସେସଟାକୁ ଯିଏ କରିବ ସିଏ ହେଲା ସନ୍ନ୍ୟାସ। ଯେ ମୁଁ ସନ୍ନ୍ୟାସ ଧର୍ମ ଗ୍ରହଣ କରୁଛି, ତାମାନେ ମୁଁ ସନ୍ନ୍ୟାସୀ ହେଲି। ହେଲେ ମୁଁ କେଉଁ ଟାଇପ୍ର ସନ୍ନ୍ୟାସୀ? ଦୁଇ ପ୍ରକାର ସନ୍ନ୍ୟାସୀ ରହିଲେ। ଜଣେ ସନ୍ନ୍ୟାସୀ ହେଲେ ସେ ସଗୁଣ ସନ୍ନ୍ୟାସୀ, ଆଉ ଜଣେ ସନ୍ନ୍ୟାସୀ ସିଏ ହେଲେ କ'ଣ ନା ଗୁଣାତୀତ ସନ୍ନ୍ୟାସୀ। ସଗୁଣ ସନ୍ନ୍ୟାସୀ ବୋଲେ କ'ଣ? ସଗୁଣ ସନ୍ନ୍ୟାସୀ ବୋଲେ କ'ଣ? ସଗୁଣ ସନ୍ନ୍ୟାସୀ ମାନେ ଯେଉଁମାନେ ଆତ୍ମତତ୍ତ୍ୱକୁ ଉପଲବ୍ଧି କରିପାରି ନାହାନ୍ତି, ମନ୍ଦିର ମସଜିଦ ସବୁ ଯାଉଛନ୍ତି, ଠାକୁରଙ୍କ ପାଖରେ ବସୁଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ମନ ତାଙ୍କୁ ଦେଉଛନ୍ତି, ଚେଷ୍ଟା କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେ ନିଜ ନିଜ ଶରୀର ଭିତରେ ଆତ୍ମାକୁ ଉପଲବ୍ଧି କରିପାରି ନାହାନ୍ତି। ସେମାନେ ହେଲେ ସଗୁଣ ସନ୍ନ୍ୟାସ। ଆମେ ପ୍ରାୟ ସମସ୍ତେ ସେଠିକି ଯାଉଛେ, କେହି ତ ଚେଷ୍ଟା କରିବାକୁ ପଡ଼ିବ, ଯିଏ ଚେଷ୍ଟା କରୁଛି କରୁଛି, ଯିଏ ଚେଷ୍ଟା ନ କରୁଛି ସିଏ ତା'ର ଏକ୍ସପିରିଏନ୍ସରୁ ହିଁ ଜାଣିପାରିବ, ତା'ର ଅନୁଭୂତିରୁ ହିଁ ସେ ଜାଣିପାରିବ। ଇଏ ହେଲେ ସଗୁଣ ସନ୍ନ୍ୟାସ। ସନ୍ନ୍ୟାସ କହିଲା ମାନେ ଏତିକି ମନେ ରଖିବ, ସନ୍ନ୍ୟାସୀ ଯେଉଁଟାକୁ ଯେଉଁ ବ୍ରତଟାକୁ ପାଳନ କରନ୍ତି, ଯେଉଁ ପ୍ରୋସେସଟାକୁ କରନ୍ତି, ସେଇଟା ହେଉଛି ସନ୍ନ୍ୟାସ। ନା ନାଇଁ, ତ୍ୟାଗ, ତ୍ୟାଗୀ ମାନେ ଯେଉଁ ଲୋକଟା ତ୍ୟାଗ କଲା, କିନ୍ତୁ ତ୍ୟାଗ ତାକୁ ତ୍ୟାଗୀ କହିବା, କିନ୍ତୁ ତ୍ୟାଗ ମାନେ ଯେ ପ୍ରୋସେସ୍ ଅଫ୍ ତ୍ୟାଗ, ସେଇଟା ହେଉଛି ତ୍ୟାଗ। ତେଣୁ ସନ୍ନ୍ୟାସ ଆଉ ତ୍ୟାଗ ଏଇ ଦୁଇଟାକ ମୋତେ ଟିକେ ପୃଥକ ଭାବରେ କୁହନ୍ତୁ। କେଶୀ ନିଷୂଦନ କାହିଁକି ସେ କହିଲେ? ପ୍ରଥମେ ତ କହିଲେ ଋଷିକେଶ ମାନେ ଇନ୍ଦ୍ରିୟ ନିଗ୍ରହ କରିଥିବା ଉଚିତ, ଦ୍ୱିତୀୟରେ କହୁଛନ୍ତି ହେ କେଶୀ ନିଷୂଦନ। କେଶୀ ନିଷୂଦନର ଅର୍ଥ କହିଲା କ'ଣ? କେଶୀ ମାନେ କ'ଣ? କେଶୀ ନିଷୂଦନ, କେଶୀ ହେଲା ଗୋଟେ ରାକ୍ଷସ, ରାକ୍ଷସକୁ ସେ ମାରିଥିଲେ, ତେଣୁ ତାଙ୍କ ନାଁ କେଶୀ ନିଷୂଦନ ବୋଲି କୁହାଗଲା। କେଶବ, କେଶୀ ନିଷୂଦନ। ବର୍ତ୍ତମାନ ଏ ଯେଉଁ କେଶୀ ନିଷୂଦନ ରହିଲା, ପଶୁତ୍ୱକୁ ସଂହାରକର୍ତ୍ତା ହେଉଛନ୍ତି କିଏ? ଭଗବାନ ବିଷ୍ଣୁ। ଆମର ନିଜ ଭିତରେ ଯେଉଁ ପଶୁତ୍ୱ ବା ପଶୁ ପ୍ରବୃତ୍ତି ଅଛି, ଆମେ ତାକୁ ଯଦି ଆମେ ମାନେ ପୁରା ଟୋଟାଲି ଆନିହିଲେଟ୍ ବା ମାରି ନ ଦେଇଛେ, ସେ ପର୍ଯ୍ୟନ୍ତ ଆମେ ଏଇ ମୋକ୍ଷ ସନ୍ନ୍ୟାସ ଯୋଗଟା ପଢ଼ିବା ଖାଲି ପଢ଼ିବା ନା ଆଉ ନା ନାହିଁ। ଆମର ପଶୁତ୍ୱ ଆମ ଦେହରୁ ଯାଇନାହିଁ, ଆମେ ମୋକ୍ଷ ସନ୍ନ୍ୟାସ ଯୋଗଟା ପଢ଼ିବାରେ କ'ଣ ଅଛି? ଗୋଟେ ପଶୁ ମାନେ ସପୋଜିଂ ସେ ଗୋଟେ ସାପ, ସର୍ପ କ୍ରୂର ଖଳହ କ୍ରୂର ସର୍ପାତ କ୍ରୂର ତରହ ଖଳହ, ତାମାନେ ଆମେ ଗୋଟେ ଖଳ ଲୋକ, ତାମାନେ ଆମେ ଆହୁରି ବେଶୀ ପଶୁ ନୁହେଁ କି? ଆମେ ହିଂସା କରୁଛେ ଅନ୍ୟକୁ, ଆମେ ଆହୁରି ପଶୁ। ଆମେ ପରଶ୍ରୀ କାତରତା ହେଉଛେ, ଆମେ ଆହୁରି ପଶୁ। ଆମେ ଲୋଭ ରଖିଛେ, ଆମେ ଆହୁରି ପଶୁ। ତେଣୁ ୟାକୁ ହିଁ କହନ୍ତି ପଶୁ ପ୍ରବୃତ୍ତି। ଏଇ ଯେଉଁ ବଳି ଫଳି ସବୁ ଯେଉଁ କହନ୍ତି, ଉତ୍ସର୍ଗ କରିବା ବା ବଳି କରିବା, ବଳି ଦେବା, ପଶୁ ବଳି ଦେବା। ପଶୁ ବଳି ଦେବା ବୋଲେ କ'ଣ? ପଶୁ ବଳି ଦେବା ମାନେ ଏଇ ପଶୁ ପ୍ରବୃତ୍ତିର ବଳି ଦେବା, ସେ ହେଉଛି ପଶୁ ବଳି। ପଶୁ ବଳିଟା ଆମର ମାନେ ଉତ୍କୃଷ୍ଟ ବଳି ବୋଲି କୁହାଯାଏ। ପଶୁ ବଳିଟା ହେଉଛି ଉତ୍କୃଷ୍ଟ ବଳି। ରାଜସୂୟ ଯଜ୍ଞ ଅପେକ୍ଷା ପଶୁ ଯଜ୍ଞ ହେଉଛି ବହୁତ ବଡ଼। ପଶୁ ଯଜ୍ଞ ଯିଏ କରିବ ସେ ରାଜସ୍ୱ ଯଜ୍ଞ କଲେ ମଧ୍ୟ, ଯୁଧିଷ୍ଠିର କ'ଣ ରାଜସ୍ୱ ଯଜ୍ଞ କରିକିରି କିଛି ଉନ୍ନତି କରିପାରିଥିଲେ? ନାହିଁ। କାହିଁ କରିପାରିଲେନି? କାହିଁକିନା ତାଙ୍କର ପଶୁ ବଳି ନାହିଁ। ସେ କରିବେ କ'ଣ? ତାଙ୍କ ନିଜର ପଶୁ ବଳି ନଥିଲା। ଦରକାର ବେଳେ ସେ ମିଛ କହିଦେଉଥିଲେ। ନରେବା ଗୁଞ୍ଜରେ ଅଶ୍ୱତ୍ଥା ମାହତ, ସେ ହେବନି, ସେ କାମ ନୁହଁ। ମିଛ କହିବ ତୁମେ, ଆଉ ମାନେ ତୁମେ କହିବ ଯେ ନାଇଁ, ମୁଁ ମୋର ପଶୁତ୍ୱ ନାହିଁ, ସେ କଥା ହେବନି ବାବା। ଏଇଠି ଭଗବାନ ମଧ୍ୟ ହେଲେ he has to be punished। ସିଏ ଯଦି ଭୁଲ କାମ କରିବେ, ଭଗବାନ ପୁରା ରୁଲ୍ କରିଦେଇଛନ୍ତି। ତୁମେ ସେ ରୁଲ୍ରେ ଯଦି ଚଳିବ ତ ଚଳିବ, ନ ଚଳିଲେ ଭଗବାନ ମୁଁ ବି ମାନେ I am also bound to get punishment if I transgress my rules। ତେଣୁ ଇଏ ହେଲେ ଗୋଟେ ସନ୍ନ୍ୟାସ, ସଗୁଣ ସନ୍ନ୍ୟାସ। ଆଉ ଗୋଟେ ସନ୍ନ୍ୟାସ ଅଛି, ସେ ସନ୍ନ୍ୟାସକୁ କୁହାଯାଏ ଗୁଣାତୀତ ସନ୍ନ୍ୟାସ। ଗୁଣରୁ ଅତୀତ, ମାନେ ସିଏ ଆଉ ଏଇସବୁ ମନ୍ଦିର ଫନ୍ଦିର, ମସଜିଦ ଫସଜିଦ ଏସବୁ ଯିବା ଦରକାର ପଡ଼େନି। ସିଏ କେଉଁ ଚର୍ଚ୍ଚ ଫର୍ଚ୍ଚ ଯିବେ ବା କେଉଁ ଗୁରୁଦ୍ୱାର ଯିବେ, ଏସବୁ ଯିବା ଦରକାର ପଡ଼େନି, ବା ସେ ଘରେ କୌଣସି ମୂର୍ତ୍ତି ପୂଜା କରିବା ଦରକାର ପଡ଼ିବନି, ବା ସିଏ କିଛି ସ୍ତୋତ୍ର ମନ୍ତ୍ର ଏଇସବୁରେ ବନ୍ଧି ହେଇକି ରହନ୍ତି ନାହିଁ। ସେମାନେ କେବଳ ଆତ୍ମ ଉପାସନା କରନ୍ତି। ଏଇ ଯେଉଁ ଗୁଣାତୀତ ଅବସ୍ଥାରେ ଯେଉଁ ସନ୍ନ୍ୟାସୀମାନେ ହେଲେ, ସନ୍ନ୍ୟାସ ଧର୍ମ ଯେଉଁଟା ହେଲା, ତାର ଦୁଇଟା ଆକ୍ଚୁଆଲି ଗୁଣାତୀତରେ ଅଛି। ସେଥିରୁ ତାର ବି ସ୍ତର ଅଛି, ତାର ଗୋଟେ ଉପର ସ୍ତର ଅଛି, ଗୋଟେ ତଳ ସ୍ତର ଅଛି। ଯେଉଁମାନେ ତଳ ସ୍ତରର, ସେମାନଙ୍କୁ ଆମେ କହୁ, ମାନେ ତାଙ୍କୁ କହୁ ବିବିଦିଶା, ବିବିଦିଶା ସନ୍ନ୍ୟାସ ଧର୍ମ। ବିବିଦିଶା ସନ୍ନ୍ୟାସ ଧର୍ମ ବୋଇଲେ କ'ଣ? ବିବିଦିଶା ସନ୍ନ୍ୟାସ ଧର୍ମ ବୋଇଲେ ଯେ ଜଣେ ଲୋକ ଆତ୍ମ ଉପଲବ୍ଧି କରିସାରିଲା ପରେ ତାର ଆଧ୍ୟାତ୍ମିକ ଆରମ୍ଭ ହେଲା। ଆଧ୍ୟାତ୍ମିକ ତା ସେଇଠୁ ସେ ଆଧ୍ୟାତ୍ମିକ ଆରମ୍ଭ ହେବ। ସେ ପ୍ରଥମେ ଆତ୍ମ ଜାଣିଲେ, ଆତ୍ମ କେମିତି ଅଛନ୍ତି ଶରୀର ଭିତରେ, ଆତ୍ମକୁ ସେ ଦେଖିଲା। ଆତ୍ମକୁ ସେ ଦେଖି ସାରିଲା ପରେ ସେ ଦେଖିଲା, ଆରେ ହେ, ଆତ୍ମା ତ ଏଇଟା ହେଲା, ତାହେଲେ ତା ପରଠାରୁ ମୋର ଆଧ୍ୟାତ୍ମିକ ଚର୍ଚ୍ଚା କରିବି, ତା ପରଠାରୁ ମୁଁ ସନ୍ନ୍ୟାସ ହେବି। ଆଉ ତା ପୂର୍ବରୁ ସନ୍ନ୍ୟାସ ହେଇଗଲା ମାନେ ସେ ତ ସଗୁଣ ସନ୍ନ୍ୟାସ ହେଇଗଲା। ସେ ଆଉ କିଛି ସନ୍ନ୍ୟାସ ହେଇପାରିବ? ସେ ନିର୍ଗୁଣ ସନ୍ନ୍ୟାସ ହେଇପାରିବନି ବା ଗୁଣାତୀତ ହେଇପାରିବନି। ଗୁଣାତୀତ ବୋଲେ କ'ଣ? ରଜ ତମ, ସତ ରଜ ତମ ତିନି, the mode of goodness, mode of passion and mode of ignorance। ଏଇ ତିନିଟା ତ୍ରିଗୁଣ ରହିତ। ମାନେ ଗୁରୁ, ଆମେ ଯେତେବେଳେ ଗୁରୁ ବନ୍ଦନା ଆମେ କ'ଣ କରୁଛେ? ତ୍ରିଗୁଣ ରହିତମ ସଦ୍ଗୁରୁ ତଂ ନମାମି। ମାନେ ହେ ଗୁରୁ, ତୁମେ ହେଉଛ ତ୍ରିଗୁଣ ରହିତ। ତାମାନେ ତ୍ରିଗୁଣରୁ ରହିତ ହେବା ପାଇଁ ବେଦାନ୍ତ ପଢ଼ିଲା ପରେ, ଆତ୍ମଜ୍ଞାନ ଉପଲବ୍ଧି କରିସାରିଲା ପରେ ଯେଉଁ ସନ୍ନ୍ୟାସ ପ୍ରୋସେସଟାକୁ ଜଣେ ଲୋକ ଗ୍ରହଣ କଲା, ତାକୁ କୁହାଗଲା କ'ଣ ନା ବିବିଦିଶା ସନ୍ନ୍ୟାସ। ଏଇଟା ଋଷିକେଶ କ'ଣ କରୁଛନ୍ତି? ଅର୍ଜୁନଙ୍କୁ ବତଉଛନ୍ତି, କହୁଛନ୍ତି, ବାବା ଦେଖେ, ଇଏ ହେଉଛି ବିବିଦିଶା ସନ୍ନ୍ୟାସ। ତାପରେ ସେ କହିଲେ, ଆଉ ଗୋଟେ ସନ୍ନ୍ୟାସ ଅଛି। ଖାଲି ବିବିଦିଶା ସନ୍ନ୍ୟାସ ନାହିଁ, ତାପରେ ଆଉ ଗୋଟେ ସନ୍ନ୍ୟାସ ବି ଅଛି। ସେ ଆଉ ଟିକେ ଉପର ସ୍ତରର ସନ୍ନ୍ୟାସ। ବିବିଦିଶା ସନ୍ନ୍ୟାସଙ୍କର ଉପର ସ୍ତରରେ ଗୋଟେ ସନ୍ନ୍ୟାସ ଅଛି। ସେଇ ସନ୍ନ୍ୟାସକୁ କ'ଣ କରାଯାଏ, କ'ଣ କୁହାଯାଏ? ବିଦ୍ୱାତ। ସେ ସନ୍ନ୍ୟାସକୁ କ'ଣ କୁହାଯାଏ? ବିଦ୍ୱାତ। ମାନେ ଆମେ ସନ୍ନ୍ୟାସର ପ୍ରୋସିଜିଅରଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଏଇଠି ଆଲୋଚନା କରୁଛେ। ଏଇଟା ପ୍ରଥମ ମାନେ ଅଷ୍ଟାଦଶ ଅଧ୍ୟାୟର ମୋକ୍ଷ ସନ୍ନ୍ୟାସ ଯୋଗରେ ଏଇଟା ପ୍ରଥମେ ସିଏ ଆଗ ବୁଝେଇଲେ, ତାପରେ ଆମେ ଯିବା ଅନ୍ୟ ଆଡ଼େ। କ୍ଲିଅର? କ୍ଲିଅର ଅର୍ not? ପୁରା କ୍ଲିଅର? ଏଇଠି ଆମେ କ'ଣ କରିବା? ଏଇ ଜିନିଷଟା କ୍ଲିଅର ହେଇସାରିଲା ପରେ, ବିଦ୍ୱତ ଯେତେବେଳେ ଆମେ କହିଲେ ସନ୍ନ୍ୟାସ, ବିଦ୍ୱତ ସନ୍ନ୍ୟାସ ମାନେ ଆକ୍ଚୁଆଲି କ'ଣ? ବିଦ୍ୱତ ସନ୍ନ୍ୟାସ ବୋଲେ କ'ଣ? ସେଇଟା ହାୟର ଲେଭେଲର ସନ୍ନ୍ୟାସୀ, ଯେଉଁମାନେ ଯୋଗାରୂଢ଼ ଅବସ୍ଥାରେ ରହିସାରିଲେଣି, ନାଇଁ କି? ଯେଉଁମାନଙ୍କର ଷଡ଼ରିପୁ କିଛି କରିପାରୁନାହାନ୍ତି, ସେମାନଙ୍କୁ ସେ ଡଲ୍ ଡାଉନ୍ କରିଦେଲେଣି ଅଲରେଡ଼ି। ଏକ ର ଚିତ୍ତର ମନର, ତୁ ହେଉଛୁ ମୋର ସ୍ଲେଭ୍, ଚାକର। ମୁଁ କ'ଣ ତୋର ଚାକର ହେବି? ମୁଁ କ'ଣ ତୋର ଚାକର ହେବି? ଯେତେବେଳେ ନିଜର ଇନ୍ଦ୍ରିୟମାନଙ୍କରୁ ଏବଂ ନିଜର ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଇତ୍ୟାଦି ମାନଙ୍କୁ ଯେତେବେଳେ ଆମେ ବଶୀଭୂତ କରିଦେଇପାରିବା, ସେତେବେଳେ ଆମେ ଯୋଗାରୂଢ଼ ଷ୍ଟେଟ୍ରେ ରହିବା ପାଇଁ ଚେଷ୍ଟା କରିପାରିବା, କିନ୍ତୁ ଯୋଗାରୂଢ଼ ଷ୍ଟେଟ୍ରେ ରହିପାରିବାନି। ସେଥିପାଇଁ ପ୍ରଚେଷ୍ଟା କରିବାକୁ ପଡ଼ିବ, ବିଦ୍ୱତ ଅବସ୍ଥାକୁ ଯିବ। ସମ୍ୟକ୍ ସ୍ଥାପନଙ୍କ ବୁଦ୍ଧେ ଶୁଦ୍ଧେ ବ୍ରହ୍ମଣୀ ସର୍ବଦା ତତ୍ ସମାଧାନ ଭି ଅତ୍ୟୁକ୍ତଂ ନତୁ ଚିତ୍ତସ୍ୟ ଲାଳନମ୍। ଚିତ୍ତସ୍ୟ ଲାଳନଂ ମାନେ ଫିକଲନେସ୍ ଅଫ୍ the mind. ନତୁ ଚିତ୍ତସ୍ୟ ଲାଳନଂ ସର୍ବଥା, ତାମାନେ ଆମର ଯେଉଁ ବୁଦ୍ଧି ଅଛି, ଦ ଇଣ୍ଟେଲେକ୍ଟ ଅଛି, ତାକୁ ଶୁଦ୍ଧ ବ୍ରହ୍ମରେ ଆମେ ସ୍ଥାପନ କରିବାକୁ ପଡ଼ିବ। ମାନେ ଏଇଟା ଏଇଠି ଆମର ଶୁଦ୍ଧ ବ୍ରହ୍ମ ରହିଲା ତ ବ୍ରହ୍ମରନ୍ଧ୍ରରେ, ଏଇଠି ଶୁଦ୍ଧ ବ୍ରହ୍ମ ପିନିଆଲ ଗ୍ଲାଣ୍ଡ ଏଇଠି ଅଛି, ସିଟ୍ ଅଫ୍ ପିନିଆଲ ଗ୍ଲାଣ୍ଡ। ଶିବ ଯେଉଁଠି ରହିଛନ୍ତି, ଶଙ୍କର ଯେଉଁଠି ରହିଛନ୍ତି, ଏଇଠି ଆକ୍ଚୁଆଲି ଶିବ ଅଛନ୍ତି, ସଦାଶିବ ତାଙ୍କୁ କୁହାଯାଏ। ସଦାଶିବଙ୍କର ପାଖରେ ଯେତେବେଳେ ମନଟା ସମ୍ପୂର୍ଣ୍ଣ ରୂପେ ରହିପାରିବ, ଆଉ ସେପଟୁ ହଲଚଲ ହେବନି ରେ ଭାଇ, ସେତେବେଳେ ଆମେ କହିବା ଯେ ସିଏ ଯୋଗାରୂଢ଼ ଷ୍ଟେଟ୍ରେ ଅଛନ୍ତି। ହେ ଅର୍ଜୁନ, ତୁମକୁ ଯୋଗାରୂଢ଼ ଅବସ୍ଥାରେ ରହିଲା ପରେ ମୋକ୍ଷ ସନ୍ନ୍ୟାସ ଯୋଗ, ମୋକ୍ଷ ସନ୍ନ୍ୟାସ ଯୋଗ ତୁମେ ପଢ଼ିବ କେମିତି? ଆଗ ଯୋଗାରୂଢ଼ ଷ୍ଟେଟ୍ରେ ରୁହ, ସନ୍ନ୍ୟାସର ପ୍ରୋସେସ୍ଟା ଆଗ ବୁଝ ନା ନାଇଁ। ତେଣୁ ତୁମକୁ ହୃଷିକେଶ ହେବାକୁ ପଡ଼ିବ, ତୁମକୁ କେଶୀ ନିଷୂଦନ ହେବାକୁ ପଡ଼ିବ। କେଶୀ ନିଷୂଦନ ହୃଷିକେଶ ନହେଲେ କ'ଣ ହେବ? ତେଣୁ ସେ ଏତେ ବୋକା ହେଇନାହାନ୍ତି ଅର୍ଜୁନ। ଅର୍ଜୁନ ହେଉଛି ମହାଜ୍ଞାନୀ, ପରମ ଜ୍ଞାନୀ। ପରମ ଜ୍ଞାନୀ ନହେଲେ ଭଗବାନଙ୍କର କେବେ ମାନେ ଆଶ୍ରୟ ପାଇପାରିବନି। ପରମ ଜ୍ଞାନ ଦରକାର। ଭଗବାନ ଚାହିଁଛନ୍ତି ମୁଁ ଜ୍ଞାନୀମାନଙ୍କୁ ହିଁ ପାଖକୁ ଯାଏ, କେବଳ ଜ୍ଞାନୀମାନଙ୍କ ପାଖକୁ ମୁଁ ଯାଏ। କାହିଁକିନା ଯିଏ ଅଜ୍ଞାନ ହେଇଥିବ ସେ ଭଗବାନଙ୍କୁ ତ ମାନିବନି। ଆଉ ସେ ତ କହିଛନ୍ତି ଯିଏ ଭଗବାନଙ୍କୁ ମାନିଲା ସିଏ ହେଉଛି ସୁର, ଯିଏ ଭଗବାନଙ୍କୁ ନ ମାନିଲା ସେ ତ ହେଉଛି ଅସୁର। ଆଉ ଆମକୁ ମୋତେ ଅସୁର କହିଦେଲା, ନାଇଁ ମୁଁ ଭଗବାନଙ୍କୁ ମାନୁନି, ତେଣୁ ସୁର ଆଉ ଅସୁର, ଦେବ ଓ ଦୈତ୍ୟ। ଯେଉଁମାନେ ଭଗବାନଙ୍କୁ ମାନିକି ଚଳିଲେ ତାଙ୍କୁ ଦେବତା କୁହାଯାଏ ବା ଦେବ କୁହାଯାଏ। ଏଭଳିଆ ଡେଇଟି ଆମର ହଜାର ଅଛନ୍ତି, ଲକ୍ଷ ଅଛନ୍ତି, କୋଟିଏ ଅଛନ୍ତି। ଆମର 33 କୋଟି ଦେବତା। ଆମେ ବ୍ୟାକବୋନ୍ 33ଟା ଯେଉଁ ଆମର ହାଡ଼ ଅଛି, ସେଇଟା ହେଲା 33 କୋଟି ଦେବତା, ମାନେ 33 ଟାଇପ୍ର ଦେବତା। କାହିଁକିନା ସେଇଟା ଦେବତା ମାନେ ଦେବତା ଦେଇକରି ଯିଏ ବତେଇବ, ତାମାନେ ଯେଉଁଟା ହେଉଛି ମାନେ ବେସିକାଲି ଯାହା ବଳରେ ଯେଉଁଟା ଆମର ବେସ୍, ଯେଉଁଟା ଆମର ବେସ୍ ନା ନାହିଁ। ତେଣୁ ଏଇଟା ହେଲା ଆମର ବେସ୍। ଏଇ ବେସ୍ରୁ ଆମେ ଆଜି ବ୍ୟାକବୋନ୍ ବେସ୍ଟା ଯଦି ଆମର ଠିକ୍ ଚାଲିବନି, ତାହେଲେ ଆମେ କ'ଣ ଚାଲିପାରିବା ନା ବସିପାରିବା ନା ବୁଲିପାରିବା ନା କ'ଣ କରିପାରିବା? ତେଣୁ ସେଇ ଯେଉଁ 33 ଖଣ୍ଡ ହାଡ଼ ଅଛି, ସେ 33 ଖଣ୍ଡ ହାଡ଼ ହେଉଛି 33 କୋଟି ଦେବତା। ତାର ତା ତତ୍ତ୍ୱରେ ତାପରେ ପୁଣି ପ୍ରତି ଦେବତାମାନଙ୍କର ପୁଣି କ'ଣ କ'ଣ ଅଛି, ମାନେ ସୂର୍ଯ୍ୟ, ଇନ୍ଦ୍ର, ଅଗ୍ନି ଇତ୍ୟାଦି ସବୁ ପ୍ରକାର ଦେବତାମାନଙ୍କର କିପରି ମାନେ ନର୍ଭ ସେଣ୍ଟର ଗୁଡ଼ାକ ଅଛି, ପ୍ରତି ନର୍ଭ ସେଣ୍ଟର ଗୁଡ଼ାକ କେମିତି ସବୁ ହେବେ, ପାଳନ କରିବେ, ଅମୁକ କରିବେ, ଢିଙ୍କ କରିବେ, ସେସବୁ ଗୁଡ଼ାକ ସବୁ ଗୁଡ଼ାକ ଆନାଲିସିସ୍ ବା ତତ୍ତ୍ୱରୁ ବୁଝିପାରିବ। ତେଣୁ ଯେଉଁମାନେ କର୍ମର ଅଧିକାରୀ, ଯେଉଁମାନେ ଗୁଣାତୀତ ଅବସ୍ଥାରେ ରହୁଛନ୍ତି ତଥା ବିଦ୍ୱତ ହେଇଛନ୍ତି, ସେଇମାନେ ମୋକ୍ଷ ପ୍ରାପ୍ତି ହେବାର ଯୋଗ୍ୟତା ଅଛି। ଏବଂ this is the process. ଏଇଟା ପ୍ରଥମେ କୁହାଗଲା। ତାମାନେ ମୋକ୍ଷସ୍ୟ କାଙ୍କ୍ଷା ଯଦି ବୈ ତବ ତବ ତବାଦ୍ବୈ ତବାଦୌ, ତୁମର ଯଦି ମୋକ୍ଷର ଆକାଂକ୍ଷା ପ୍ରଥମେ ଆଦୌରୁ ନାହିଁ, ମୋକ୍ଷସ୍ୟ କାଙ୍କ୍ଷା ଯଦି ବୈ ତବାସ୍ତି, ଯଦି ତୁମର ମୋକ୍ଷର ଆକାଂକ୍ଷା ଅଛି, ତାହେଲେ ତୁମେ ବିବେକ, ବୈରାଗ୍ୟ, ଷଟ୍ସମ୍ପତ୍ତି, ମୁମୁକ୍ଷୁତ୍ୱ ଏସବୁ ଜିନିଷର ତୁମ ପାଖରେ ହେବାକୁ ପଡ଼ିବ। ମୁମୁକ୍ଷୁତ୍ୱ, ମୁକ୍ତିର ବାଞ୍ଛା। ତେଣୁ ଯେଉଁମାନେ ମୁକ୍ତିର ବାଞ୍ଛା କରିବେ ଏବଂ ବିଦ୍ୱତ୍ ସନ୍ନ୍ୟାସ ହେବା ପାଇଁ ଚେଷ୍ଟା କରିବେ, ସେଇମାନେ ହିଁ ମୋକ୍ଷର ମାନେ ମୋକ୍ଷ ହୋଇପାରିବେ। ଏଇଟା ଆମକୁ ବୁଝିବାର ଅଛି। ୟାଠାରୁ ମାନେ ସବୁବେଳେ ଆମେ ଏତିକି ଜିନିଷ ବୁଝିବା, ଗୋଟାଏ ଜିନିଷ ବୁଝିବା, ଏଇ ଯେଉଁ ଆଧ୍ୟାତ୍ମିକ ଜିନିଷ ଗୁଡ଼ାକ, ସେଗୁଡ଼ାକ ହେଉଛି କ'ଣ, ମାନେ it is like a ମାନେ ୱାକିଂ ଅନ୍ the ସୋର୍ଡ଼ କୁହାଯାଏ। ତାର ମେନ୍ କାରଣ ହେଉଛି କ'ଣ, ସେଇଟା ହାଇଲି ଡିସିପ୍ଲିନ୍ଡ। ତୁମେ ଡିସିପ୍ଲିନ୍ରୁ ଏପଟ ସେପଟ ହେବ ମାନେ ତୁମର ସେ ଆଧ୍ୟାତ୍ମବାଦୀଟା ହେବ ନାହିଁ ବୋଲି କୁହାଯିବ। ହେଲେ ଆଧ୍ୟାତ୍ମବାଦୀରେ ଯେଉଁମାନେ ଆଧ୍ୟାତ୍ମବାଦୀ କରିଛନ୍ତି ବା ଯେଉଁମାନଙ୍କର ମାନେ ସେଲ୍ଫ ରିଅଲାଇଜେସନ୍ ହେଇଛି, ଧର ମୋର ସେଲ୍ଫ ରିଅଲାଇଜେସନ୍ ହେଇଛି, ତାପରେ ମୁଁ ଯେଉଁଟା ଚେଷ୍ଟା କରୁଛି ବା କରିବାକୁ ଚାହୁଁଛି ସେଇଟା ମୁଁ କରୁଛି, ମୋର ଘରେ ଘରେ କରୁଛି। ମୁଁ ତ ବାହାରକୁ ଯାଉନି, କାହା ପାଖକୁ ଯାଉନି, ତେଣୁ ନିଜେ ନିଜେ କରୁଛି। ନିଜେ ନିଜେ କରୁଛି। ଅର୍ଜୁନ କୃଷ୍ଣ କ'ଣ କହିଛନ୍ତି ଯେ ତୁ ଯଦି ଏଇ ଜନ୍ମରେ ନ କରିପାରିଲୁ କିଛି ବ୍ୟସ୍ତ ହ ନା, ତାର ନେକ୍ସଟ ଜନ୍ମରେ ତୁ ଯେଉଁ ଯାଏଁ କରିଥିବୁ ସେଇଠୁ ମୁଁ ପୁଣି ତୋତେ ଗାଇଡ଼ କରିବି। କାହିଁକିନା ଏଇଟା ହେଉଛି ଯେମିତି ଆମେ ପାଠ ପଢ଼ିଦେଲେ, ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆମକୁ ଯଦି ମୂଳରୁ ସେଇଟା ପାଠ ପଢ଼େଇଥାନ୍ତେ ନନା ବୋଉ, ତାହେଲେ ଭଲ ହେଇଥାନ୍ତା। ତାହେଲେ ଆମେ ତ ଅନ୍ତପକ୍ଷେ ଏତେ ଏମ୍ ଏ ଫେମ୍ ଏ କରିକିରି ପଳେଇଥାନ୍ତେ। କିନ୍ତୁ ନାଇଁ, ସେ କଥା ହେଇପାରିଲାନି। ୟା ଭିତରେ ପଢ଼, ପଢ଼ିକିରି ପୁଣି ଏ ପ୍ରୋସେସ୍ କର। ପ୍ରୋସେସ୍ କରୁ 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 ଯେତିକି ବାଟ ଗଲା, ଭଗବାନଙ୍କର ଆଶୀର୍ବାଦରୁ ଯାହା ଯେତିକି ବାଟ ଗଲା ଗଲା, ସେତିକିରେ ମନ ଖୁସି ହେଇକି ରୁହ। ଆଉ ସବୁବେଳେ ମନେ ଏଇଟା ମୁଁ ହେଇପାରିଲିନି, ସେଇଟା ହେଇପାରିଲିନି, ଆମକୁ ମନ ଦୁଃଖ କଲେ କିଛି ହେବନି ନା ନାଇଁ। ମୋକ୍ଷସ୍ୟ କାଂକ୍ଷା ଯଦି ବୈ ତବାସ୍ତି ତ୍ୟଜାଦି ଦୂରାତ ବିଷୟ ସମୂହ। ମାନେ ଯେତେ ବିଷୟ ଅଛି, ସେଗୁଡ଼ାକ ପ୍ରଥମେ ଦୂରକୁ ତ୍ୟାଗ କରିବ। ଆମେ କଥା ବିଷୟକୁ ଦୂରକୁ କ'ଣ ତ୍ୟାଗ କରିବା? ଆମେ ବିଷୟ ପାଖକୁ ପାଖକୁ ଦୌଡ଼ୁଛେ ବେଶୀ। ତାହେଲେ କ'ଣ ବିଷୟ ପାଖରେ ରୁହ। ଯୋଗୀମାନେ କ'ଣ? ଯୋଗୀ ଅର୍ଥ ସେଇଆ। ଯୋଗୀମାନେ ତମ ବିଷୟ ପାଖରେ ଅଛ। ଜନକ କ'ଣ? ସେ ଜଣେ ଯୋଗୀ, ପରମ ଯୋଗୀ। ମାନେ ସେ ବିଷୟ ଭିତରେ ଅଛନ୍ତି, ସେ ରାଜା ଅଛନ୍ତି, ସେ ରାଜକାର୍ଯ୍ୟ ତୁଲାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେ ରାଜକାର୍ଯ୍ୟ ସାଙ୍ଗରେ ତାଙ୍କର କିଛି ନାହିଁ। ସେ ଯେମିତି ନିୟମରେ ପାଳିବା କଥା ନିୟମ ପାଳନ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆଜି ରାଜା ହେଇକି ସେ ରହିଲେ ତାଙ୍କର କେତେ, ରାଜା ନହେଲେ କେତେ, କ'ଣ ହେଲେ କେତେ, ଆଜି ସୀତା ବାହା ହୁଅନ୍ତୁ, ସୀତା ବାହା ନ ହୁଅନ୍ତୁ ବା କ'ଣ ହୁଅନ୍ତୁ ନ ହୁଅନ୍ତୁ, ସେ ବିଷୟରେ ତାଙ୍କର ମାନେ ସିଏ ଜାଣିଛନ୍ତି ସବୁଗୁଡ଼ାକ ହେଉଛି କାହା ଦ୍ୱାରା ନା everything is disposed by the God। ସେ ପ୍ରପୋଜାଲ୍ ଦେଲେ, ଭଗବାନଙ୍କୁ କହିଲେ, "ପ୍ରଭୁ, I want this things" କି କ'ଣ କହିଲେ ତାଙ୍କୁ। ତେଣୁ ଯୋଗୀ ଯେଉଁମାନେ, ଯୋଗୀ ମୁନିମାନେ ଅଛନ୍ତି, ଯୋଗୀମାନେ ଯେଉଁମାନେ ଗୃହରେ ରହିକରି, ଗୃହସ୍ଥ ଆଶ୍ରମରେ ରହିକି ଯେଉଁମାନେ ଯୋଗୀ ହେଉଛନ୍ତି, ସେମାନଙ୍କ ପାଇଁ ଭଗବାନଙ୍କ ପାଖକୁ ଯିବାଟା ବହୁତ କଷ୍ଟ, ଏତେ ସହଜ ନୁହେଁ। ଯେଉଁ ଯୋଗୀମାନେ ବାହାରେ ରହିଛନ୍ତି, ଜଙ୍ଗଲ ଫଙ୍ଗଲ ଯାଇକି ରହିଛନ୍ତି ଏବଂ କାହା ସାଙ୍ଗରେ ତାଙ୍କର ଦେଖା ସାକ୍ଷାତ ନାହିଁ, ସେ ଫଳମୂଳ ଇତ୍ୟାଦି ଖାଇକରି ସେ ରହିଛନ୍ତି, ସେମାନଙ୍କ ପାଇଁ ଯୋଗଟା ଅତି ସହଜ। ସେ ହେଇପାରେ ତାଙ୍କୁ ଶୀତ ହେଉଛି, ଖରା ହେଉଛି, ସେ ତ ଗୋଟେ ସାଧନା କରିଛନ୍ତି, ତେଣୁ ତାଙ୍କୁ ସେସବୁ ଚଳିବ। କିନ୍ତୁ ସେ ଯେଉଁ ଭିତରେ ରହିକି ଚୁପଚାପ ବସୁଛନ୍ତି, ତାଙ୍କର ସେ କରୁଛନ୍ତି, ଚଢ଼େଇ ଚିରୁଗୁଡ଼ିମାନଙ୍କ ସାଙ୍ଗରେ ସେ ସାଥୀ ହେଇଛନ୍ତି ଏବଂ ତାରି ଭିତରେ ରହିଛନ୍ତି, ସେଇଟା ଗୋଟେ ପ୍ରକାର। ଏଇଟା କ'ଣ କମ୍ପ୍ଲେକ୍ସିଟି ୱାର୍ଲଡ଼ ଭିତରେ ଆମେ ରହିଗଲେ ନାଇଁ କି? ତେଣୁ ସେ ସେଇ କଥାକୁ କହିଲେ ଯେ କେଶୀ ନିଷୂଦନ ଏବଂ ହୃଷିକେଶ ଏଇସବୁ କଥା ସେ ଯେଉଁ କହିଛନ୍ତି, ଏଇଟାକୁ ଯଦି ଆମର ପ୍ରଥମରେ ଆମେ ବୁଝିପାରିବା, ତାହେଲେ ଆମେ ମୋକ୍ଷ ସନ୍ନ୍ୟାସ ଯୋଗର ପ୍ରଥମ ଶ୍ଲୋକଟି ବୁଝିଲେ ବୋଲି ଭାବିବା, ନାଇଁ କି? ତ୍ୟାଗ, ତ୍ୟାଗ କ'ଣ? ତ୍ୟାଗ ମାନେ ତିନି ପ୍ରକାର ତ୍ୟାଗ ଆମେ କହିଦେଲେ ଆଗରୁ, ୟା ପୂର୍ବ ଚାପ୍ଟର ଆମେ ପଢ଼ିନି କି? ସାତ୍ବିକ, ରାଜସିକ, ତାମସିକ, ତିନି ପ୍ରକାର ତ୍ୟାଗ ଅଛି। ଆଏ ବାବା, ମୁଁ ଗୋଟେ ତ୍ୟାଗ କରିବି, ତାପରେ ସେ ତ୍ୟାଗଟା କଲା ପରେ ସେଇଟା ହେଲା କି ନାହିଁ, କ'ଣ ହେଲା, ମୁଁ ତାକୁ ଦେଲି ଦୁଇ ପଇସା, ସେ ପଇସାଟାକୁ ଠିକରେ ବ୍ୟବହାର କଲା କି ନ କଲା, ସେଥିରୁ ଆମକୁ କ'ଣ ମିଳିବ? ଆମେ ଯାହାକୁ ଦୁଇ ପଇସା ଦେଲେ ଦେଲେ, ତ ସେ କ'ଣ କଲା ନ କଲା, ସେ ତାର ଯାହା କରୁଛି କରୁ। ଯଦି ଆମେ କିଛି ଗୋଟେ ତ୍ୟାଗ କରିଛେ, ଆରେ ମୁଁ ମନ୍ଦିରଟା କରିଥିବି, ଗୋଟେ ମନ୍ଦିର କରିକି ମୁଁ ତାକୁ ସବୁଦିନ ସକାଳୁ ଦେଖୁଥିବି, ଏଇ ମନ୍ଦିରରେ ଅମକ ହେଇଛି କି ନାହିଁ ରେ, ଆଜି କୁଆଡ଼େ ପୁରୋହିତ କୁଆଡ଼େ ଯାଇଥିଲେ, କାହିଁ ଯାଇଥିଲେ, କ'ଣ ପାଇଁ ଆପଣ ପୁରୋହିତ ନଥିଲେ, ଇଏ ତ୍ୟାଗ ନୁହେଁ। ଏଇ ଲୋକମାନେ ନର୍କରେ ପଡ଼ନ୍ତି। ନର୍କରେ ପଡ଼ନ୍ତିର ଅର୍ଥ କ'ଣ? ଯେତେବେଳେ ମୁକ୍ତି, ଯେତେବେଳେ ଲୋକଟା ମରିଯାଏ, ସେତେବେଳେ ସିଏ ଗୋଟେ ୱମ୍ବ ଖୋଜେ, ମଦରଙ୍କର ୱମ୍ବ, ଯେଉଁଠି ସେ ରହିପାରିବ। ଯେତେବେଳେ ସେ ନ ପାଇବ ତ ଛାଡ଼, ତାର ଯଦି କିଛି ଶୁଭ କର୍ମ ସେ କରିନାହିଁ, ସେ ତ ୱମ୍ବ ପାଇବନି। ଯଦି ବି ଶୁଭ କାମ ସେ କିଛି କରିଛି ଏବଂ ଶୁଭ କାମଟା ବେଶୀ ଥାଇକରି ପାପ କାମଟା ଟିକେ କମ୍ ଅଛି, ତାହେଲେ ସେଇ ଲୋକଟା କ'ଣ କରିବ ନା, କିଛି ନହେଲେ ମଧ୍ୟ ତାକୁ ଭଗବାନ କହିବେ, "ହଉ ଠିକ୍ ଅଛି, ତୋତେ ମୁଁ ସେଇ ନର ଜନ୍ମଟା ପୁଣି ଦେଉଛି, ତୁ ସେଇଠୁ ବଢ଼ିକି ବଢ଼ିବୁ।" ନହେଲେ ସବୁ ଗାଈ ଜନ୍ମ ହେବେ, ବାଛୁରୀ ଜନ୍ମ ହେବେ, କିଏ କେଞ୍ଚୁଆ ହେଲାଣି, କିଏ ଚଢ଼େଇ ହେଲାଣି, କିଏ ଚିରୁଗୁଣି ହେଲାଣି, କିଏ ୱର୍ମ ହେଲାଣି ସବୁ। କିନ୍ତୁ ଯାହା ସିଏ ଯେତେବେଳେ ପ୍ରଥମେ ସେ ଯେଉଁ ୱମ୍ବ ଭିତରେ ପଶିବ, ବାହାରିବା ପର୍ଯ୍ୟନ୍ତ ସେଇଟା ନର୍କ ହେଲାନି? ସେଇଟାକୁ କୁହନ୍ତି ନର୍କଗାମୀ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ୍ ଇତି ଯଦି ସଂସାର ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ରେ ମାନବ, ତୋର କେଉଁଦିନ ସନ୍ତୋଷ ହବୁ? ତୁ କେବେ ତ ସନ୍ତୋଷ ହେଇପାରିବୁନି। ଏଇଟା ପ୍ରକୃତରେ ମୋକ୍ଷ ସନ୍ନ୍ୟାସ। ତେଣୁ ମୋକ୍ଷ ସନ୍ନ୍ୟାସ ଯୋଗର ଅର୍ଥ ହେଲା କ'ଣ ଯେ ଆମେ ମୋକ୍ଷ ପାଇବାର ବାଞ୍ଛା କରିବା ପାଇଁ କ'ଣ କ'ଣ ପ୍ରୋସେସ୍ ଦରକାର। ତ୍ୟାଗ, ତିନି ପ୍ରକାର ତ୍ୟାଗ, ରାଜସିକ, ତାମସିକ, ସାତ୍ବିକ। ସାତ୍ବିକ ତ୍ୟାଗ ମାନେ କ'ଣ? ତ୍ୟାଗଟା କରିଥାଏ। ତେଣୁ ତ୍ୟାଗରେ ଯେତେବେଳେ ତ୍ୟାଗରେ ନା କି ରାଜସିକ ଥିବ, ନା କି ସାତ୍ବିକ ଥିବ, ନା କି ତାମସିକ ଥିବ, ସେଇଟା ହେଉଛି ସେଇ ତ୍ୟାଗଟା ଦରକାର ପଡ଼ୁଛି। ସେଇ ତ୍ୟାଗଟା ଦରକାର ପଡ଼ୁଛି ରେ ବାବା ଏଇଠି, ତାହେଲେ ମୋକ୍ଷ ହେବ। ମୁଁ ସାତ୍ବିକ ତ୍ୟାଗ କରିଛି। ମୁଁ ତ କଲି, ଆଉ ହେଲା କ'ଣ? ଭଗବାନ ସିନା କଲେ ହବ। ମୁଁ କଲି, ତୁ କିଏ ଭାଇ? ହଁ, କିଏ ତୁ ତ୍ୟାଗ କଲୁ? ସବୁ ମୁଁ ତୋତେ ଦେଲି, ତୁ ନେଲୁ, ତାପରେ ତୁ ତ୍ୟାଗ କଲୁ। ଲାଜ ଲାଗୁନି ତୋତେ? ନା, ମୁଁ ତ୍ୟାଗ କଲି, ମୁଁ ଆଜି ଏତିକି ପଇସା ତାକୁ ଦେଇଦେଲି, ଏ ଗରିବକୁ ମୁଁ ଏହା କରିଦେଲି, ମୁଁ ଗୋଟେ ମନ୍ଦିର କରି ପକେଇଛି, ମୁଁ ଗୋଟେ ଅଟ୍ଟାଳିକା କରିଦେଇଛି, ମୁଁ ଗୋଟେ ପୋଖରୀଟେ କରିଦେଇଛି, ମୋ ପିଲାଙ୍କୁ ମୁଁ ପାଠ ପଢ଼େଇକି ମଣିଷ କରିଦେବି। ଆବେ ସାର୍, ତୁ କି ତୋ ପିଲାଙ୍କୁ କ'ଣ ପାଠ ପଢ଼େଇବୁ ଭାଇ? ହାଁ, ପାଠ ପଢ଼େଇବୁ ତୁ ପିଲାଙ୍କୁ? ପିତା ଦଦାତି ପୁତ୍ରେଭ୍ୟ ସର୍ବସ୍ୱଂ ହି ପରିତୋଷବାନ ନ ତୁ ଭାଗ୍ୟଂ ଚ ବୁଦ୍ଧିଂ ଚ ଦାତୁଂ ତେନାପି ଶକ୍ୟନ୍ତେ। ବାପର ଗର୍ବ ବହୁତ ବେଶୀ, ସେଇଥିପାଇଁ ମୋକ୍ଷ ସନ୍ନ୍ୟାସ ଯୋଗ ପଢ଼ିବି କେମିତି? ବାପର ଗର୍ବ ବହୁତ ବେଶୀ। ମୁଁ କରିଛି ମୋ ପିଲାକୁ, ମୋ ପିଲା ମୋ ଯୋଗୁରୁ ହେଇଛି, ଏହା ହେଇଛି, ମୁଁ ତାକୁ ପଢ଼େଇଛି, ମୁଁ ତାକୁ ମଣିଷ। ପିତା ଦଦାତି ସର୍ବସ୍ୱ, ତା ବାପ ମା, ତା ପିଲାମାନଙ୍କୁ ସେ ସବୁକିଛି ଦେଇପାରିବ ଯଦି ଖୁସି ହେଇଛି। ସର୍ବସ୍ୱଙ୍ଗୀ ପରିତୋଷବାନ ନ ତୁ ଭାଗ୍ୟଞ୍ଚ ବୁଦ୍ଧିଞ୍ଚ। ସିଏ ଭାଗ୍ୟ ବୁଦ୍ଧି ଦେଇଦେବ? ପିତା ଭାଗ୍ୟ ଆଉ ବୁଦ୍ଧି ଦେଇଦେବ? ତମେ ଯେତେ ବଡ଼ ଧନୀ ହେଇଥିଲେ ମଧ୍ୟ ତମେ ତୁମର ପିଲାକୁ ଭାଗ୍ୟ ଆଉ ବୁଦ୍ଧି ଦେଇଦେବ? ଯଦି ଦେଇପାରିବନି, ତାହେଲେ ମୋର ମୋର ବୋଲି କହିବାର କ'ଣ ଜଷ୍ଟିଫିକେସନ୍ ଅଛି? ସିଏ କ'ଣ କଲା ନ କଲା ତା ପଛରେ ଗୋଡ଼େଇବାର କ'ଣ ଜଷ୍ଟିଫିକେସନ୍ ଅଛି? ନା, ସିଏ ଯାହା କରୁଛି କରୁ, you gate ଆଡ଼ଜଷ୍ଟେଡ଼। ଖାଲି ମୋକ୍ଷ ପାଇଯିବ, ମୋକ୍ଷ ପାଇଯିବ। ବହୁତ ସମୟ ହେଲାଣି। ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକଟା ଯେଉଁଦିନ କହିବି, ତା ପୂର୍ବରୁ ମୁଁ ଆଶା କରୁଥିବି ଯେ ଆମର ସବୁ ଭାଇମାନେ ଅନ୍ତତଃ ପକ୍ଷେ ବୁଝିପାରିବେ ଏଇ କେଶୀ ନିଷୂଦନ ବା ପଶୁତ୍ୱ ତା ଆମେ କେତେ କମେଇ ପାରୁଛେ। ଆଗ ଏଇଟା ଦେଖିବା, ତାପରେ ଅନ୍ୟ କୁଆଡ଼େ ଯିବା। ଧନ୍ୟବାଦ।